ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ମଠ ମନ୍ଦିରରେ ଅବ୍ୟବସ୍ଥାକୁ ବିରୋଧ କରି ହେବାକୁ ଯାଉଥିବା ଧାରଣା ଓ ପଦଯାତ୍ରାରେ ଯୋଗଦେବେ ରାୟଗଡ଼ା ଜିଲ୍ଲାର ସାଧୁସନ୍ତ ସମାଜ। ସୂଚନା ମୁତାବକ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ମଠ ମନ୍ଦିରରେ ଗରୁଡ଼ ସ୍ତମ୍ଭ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖି ଏହାର ଅବ୍ୟବସ୍ଥା ବିଷୟରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଏଯାଏଁ ଏଥିପ୍ରତି ପ୍ରଶାସନ କିମ୍ବା ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏମିତିକି ଏଠାରେ ଥିବା ଗୋଶାଳାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠି ନିତିଦିନ ଗୋଟେ ଦୁଇଟି ଗାଈ ବାଛୁରୀର ମୃତ୍ୟୁ ହେବାର ଦେଖିବାକୁ ମିଳୁଛି। ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ଅନୁଦାନ ରହିଥିବା ସତ୍ତ୍ୱେ ତାହା ଠିକ୍ ଭାବେ ବିନିଯୋଗ ହେଉନାହିଁ। ଏହାକୁ ବିରୋଧ କରି ଅଖିଳାନ୍ଧ୍ର ସାଧୁ ପରିଷଦର ଅଧ୍ୟକ୍ଷ ଶ୍ରୀ ଶ୍ରୀନିବାସାନନ୍ଦ ସରସ୍ୱତୀଜୀଙ୍କ ନେତୃତ୍ୱରେ ବିଶାଖାପାଟଣା ବିଶ୍ୱ ହିନ୍ଦୁ ପରିଷଦର ସହଯୋଗରେ ପଦଯାତ୍ରା ଓ ଧାରଣା ହେବାକୁ ନିଷ୍ପତ୍ତି ନେଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଥିବା ସାଧୁସନ୍ତଙ୍କ ସହିତ ଓଡ଼ିଶାରେ ଥିବା ଅନେକ ଜାଗାରୁ ସାଧୁସନ୍ତଙ୍କର ଯୋଗଦାନ କରିବାର ସୂଚନା ରହିଛି। ବିଶେଷ କରି ରାୟଗଡ଼ାରୁ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, କ୍ରାନ୍ତିକାରୀ ବାବା ସତ୍ୟ ସ୍ୱରୂପାନନ୍ଦ ଗିରିଜୀ, ସ୍ୱାମୀ ଜନକାନନ୍ଦ ଗିରିଜୀ, ହାତୀ ବାବାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟଙ୍କର ସୀମାଞ୍ଚଳଠାରେ ହେବାକୁ ଯାଉଥିବା ଧାରଣା ଓ ପଦଯାତ୍ରାରେ ସାମିଲ ରହିବେ। ସାକ୍ଷାତ ଦୈବ ସ୍ୱରୂପଙ୍କ ଭାବିସ୍ତାମ, 3 କୋଟି ଦେବତଲ ସ୍ୱରୂପଙ୍କ ଗୋବୁନୁ ପୂଜିସ୍ତାମ। ଗୋବୁଲେନିଦେ ଯଜ୍ଞମ ଲେଦୁ, ଗୋବୁଲେନିଦେ ୟାଗମ ଲେଦୁ, ଗୋବୁଲେନିଦେ ଗୃହପ୍ରବେଶମ ଲେଦୁ, ଗୋବୁଲେନି କାର୍ଯ୍ୟକ୍ରମାଲେ ଲେବୁ। అటువంటి గోవుల్ని సంరక్షించాల్సినటువంటి దేవాదాయ ధర్మాదాయ శాఖ అధికారులు, ముఖ్యంగా సింహాచల దేవస్థానంలో ఉండేటువంటి ఈ సిబ్బంది నిర్లక్ష్య ధోరణి కనీసం చూడండి, ఇక్కడ చూస్తే ఎంత దారుణం! ఇక్కడ ఉండేటువంటి మందు సీసాలా, తాగుడు సీసాలా, ఇది గోశాల లేకపోతే ఒక మద్యం విక్రయించేటువంటి శాల ఇది।